ଏକ ସମବାହୁ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ଏକ୍ସ ପ୍ଲସ୍ ଫୋର୍ ସେଣ୍ଟିମିଟର ଓ ଫୋର୍ ଏକ୍ସ ମାଇନସ୍ ୱାଇ ସେଣ୍ଟିମିଟର। ଏହି ତଥ୍ୟକୁ ନେଇ ଏକ ସମୀକରଣ ଗଠନ କର। ଖ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ଏକ୍ସ ଓ ଏକକ ଅଙ୍କ ୱାଇ। ଦଶକ ଅଙ୍କ ଏକକ ଅଙ୍କର ଦୁଇ ଗୁଣରୁ ଏକେ ଅଧିକ। ଏହି ତଥ୍ୟକୁ ନେଇ ଏକ ସମୀକରଣ ଗଠନ କର। ଗ ଏକ ଭଗ୍ନ ସଂଖ୍ୟାର ଲବ ଏକ୍ସ ଓ ହର ୱାଇ। ଲବରେ ୱାନ୍ ଯୋଗ କରି ହରରୁ ଟୁ ବିୟୋଗ କଲେ ଭଗ୍ନ ସଂଖ୍ୟାଟିର ମୂଲ୍ୟ ଟୁ ଅପନ୍ ଥ୍ରୀ ହୁଏ। ଏହି ତଥ୍ୟକୁ ନେଇ ସମୀକରଣ ଗଠନ କର। ଘ ପିତା ଓ ପୁତ୍ର ବୟସର ପାର୍ଥକ୍ୟ ତିରିଶ ବର୍ଷ। ପିତା ଓ ପୁତ୍ରର ବର୍ତ୍ତମାନ ବୟସ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ। ଦଶ ବର୍ଷ ପରେ ସେମାନଙ୍କର ବୟସକୁ ନେଇ ଏକ ସମୀକରଣ ଗଠନ କର।